ବାଟରେ ଚାଲୁ ଚାଲୁ ଭୋକ ଲାଗିଲେ କି ଶୋଷ ଲାଗିଲେ ବାଟରେ ଚାଲି ଯାଉଥିବା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମତେ ଯେମିତି ମୋ ବାହା ପରି ଲାଗନ୍ତି। ଆକୁଳରେ ମୁଁ ସେମାନଙ୍କ ପାଖକୁ ଦୌଡ଼ି ଯାଏ, କିନ୍ତୁ ସେମାନଙ୍କୁ ଅନେକ ମାଡ଼ ଗାଳି ଖାଇଛି, ରାସ୍ତା କଳରେ ଶୋଇଛି, କିନ୍ତୁ ମୋ ମାକୁ ମୁଁ କୋଉଠୁ ଖୋଜି ପାଇନି। ମାନେ 23 ବର୍ଷ ତଳେ ଏଡ଼ିକି ଟିକେ ହେଇଥିଲି, ମୋ ବୁଢା ମଉସାଙ୍କ ସହିତ ମୋ ଲୁଚକାଳି ଖେଳୁଥିଲି। ସେଇ ଲୁଚକାଳି ଖେଳୁ ଖେଳୁ ହଠାତ୍ ମୋ ମା କଥା ମୋର ମନେ ପଡିଗଲା। ଆଉ ମୋ ମାକୁ ଖୋଜିବାକୁ ଘରୁ ଲୁଚିକି ପଳେଇ ଆସିଲି ଯେ ଆଉ ମୁଁ ଫେରି ପାରିଲିନି।